ଦିନ ଦ୍ୱିପହରେ ଦୋକାନୀକୁ ଚକମା ଦେଇ ଗହଣା ଲୁଟି ନେଲେ ଲୁଟେରା। ଧାମନଗର ଥାନା ବଡ଼ବଜାର ସ୍ଥିତ ମା ଖରାଖାଇ ଜୁଏଲାରୀ ଦୋକାନରୁ 30 ଗ୍ରାମ ସୁନା ନେଇ ଚମ୍ପଟ ମାରିଲେ 2 ଲୁଟେରା। ସୂଚନା ଅନୁଯାୟୀ 3 ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସିଥିବା ବେଳେ ଜଣେ ଲୁଟେରା ବାଇକ୍ ନିକଟରେ ରହିଥିଲେ ଆଉ 2 ଜଣ ଆସି ଦୋକାନୀଙ୍କୁ ସୁନା ଲକେଟ୍ ଦେଖାଇବା ପାଇଁ କହିଥିଲେ। ଜଣେ ଅନ୍ୟ ଗ୍ରାହକ ଦେଖୁଥିବା ଗହଣାକୁ ଝାମ୍ପି ନେବା ପାଇଁ ଚେଷ୍ଟା କରୁଥିବା ବେଳେ ଦୋକାନ ମାଲିକ ଜଣେ ଲୁଟେରାକୁ କାବୁ କରିଥିଲେ। ଅନ୍ୟ ଜଣକ କିଛି ସୁନା ଗହଣା ନେଇ ଅପେକ୍ଷା କରିଥିବା ବାଇକ୍ରେ ପଳାଇ ଯାଇଥିଲେ। ଦୋକାନୀ କାର୍ତ୍ତିକ ସାହୁ ଓ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରିଥିବା ବେଳେ ଲୁଟେରା ନିକଟରୁ କେତେକ କେମିକାଲ ମଧ୍ୟ ଉଦ୍ଧାର ହୋଇଛି। ଧରାପଡ଼ିଥିବା ଲୁଟେରାକୁ ପୋଲିସକୁ ଜିମା ଦେଇଛନ୍ତି ଲୋକମାନେ। ଲୁଟ ହୋଇଥିବା ଦୋକାନ ନିକଟ ସିସିଟିଭିରେ ଲୁଟେରାଙ୍କ ଗତିବିଧି ମଧ୍ୟ ଦେଖିବାକୁ ମିଳିଛି। ଲୁଟେରା ଜଣକୁ ଅଟକ ରଖି ଧାମନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।